ହ୍ୟାଲୋ ଡିୟର୍ ମିଥୁନ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ତ ଆସନ୍ତୁ ଦେଖିବା 2026ର ମେ ମାସ ଆପଣଙ୍କ ପାଇଁ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2026ର ମେ ମାସ କିପରି ରହିବ? Thank you, thank you so much. Okay, ମିଥୁନ ରାଶି। ତ ବହୁତ ହି ସୁନ୍ଦର ରହିଛି। ଓକେ, ଆପଣଙ୍କର ଯଦି ଅଶାନ୍ତ ପରିସ୍ଥିତି ଥିଲା, ଅଶାନ୍ତି ମାନେ ଆତ୍ମା ଆପଣଙ୍କର ଭାରି ବହୁତ ଅଶାନ୍ତ ରହୁଥିଲା କୌଣସି କାରଣ ଯୋଗୁଁ, ଓକେ, ତ ଫାଇନାଲି ସେଥିରେ ଆପଣ ଶାନ୍ତି ଆପଣଙ୍କର ରିଷ୍ଟୋର ହେଉଛି। ମିଥୁନ ରାଶି, ଆପଣ କେଉଁଠି ନା କେଉଁଠି ମେ ମାସରେ ଟିକେ ରିଲାକ୍ସ ଫିଲ୍ କରିବେ, ଶାନ୍ତିରେ ଟିକେ ନିଶ୍ୱାସ ମାରିବେ। ଓକେ, ତ ବହୁତ କିଛି ଆପଣଙ୍କୁ ଏ ଲାଇଫ୍ ଶିଖେଇଛି ଆଉ ସେ ଶିକ୍ଷାକୁ ଆପଣ ଗ୍ରହଣ କରିବେ ମେ ମାସରେ କି ହଁ, ଯାହା ଯାହା ଘଟଣା ଦୁର୍ଘଟଣା ଯାହା ବି ଘଟିଲା, ସେସବୁ ମୋତେ ଯାହା ବି ଶିଖେଇବାକୁ ଟ୍ରାଏ କଲା, ଚେଷ୍ଟା କଲା, ସେସବୁକୁ ମୁଁ ଫାଇନାଲି ଶିଖିପାରିଲି। ଓକେ, ତ କେଉଁଠି ନା କେଉଁଠି ଆପଣଙ୍କର ସମ୍ପତ୍ତିକୁ ନେଇକି ଯଦି କିଛି ଭୟ ରହୁଥିଲା କି ମୋ ସମ୍ପତ୍ତି ଆଉ କିଏ ନେଇଯିବ ବା ମୋ ଅର୍ଥକୁ କିଏ ନେଇଯିବ, ତ ଫାଇନାଲି ଗୋଟେ ପ୍ରୋଟେକ୍ସନ୍ ଆସୁଛି। ତ ଆପଣଙ୍କୁ ଭୟ ବି ଲାଗିବନି, ଗୋଟେ ଶାନ୍ତିର ନିଶ୍ୱାସ ମାରିବେ କି ହଁ, ମୁଁ ଏବେ ସବୁ ଠିକ୍ଠାକ୍ ଅଛି। ତ ଏଇ ଟାଇପ୍ର ଗୋଟେ ଏନର୍ଜି ଆସୁଛି ଆପଣଙ୍କ ପାଇଁ। ଆଉ ଖାସ୍ କରିକି ଯେଉଁମାନେ ସିଙ୍ଗିଲ୍ ଥିଲେ, ସେମାନଙ୍କୁ ତାଙ୍କର ପାର୍ଟନର୍ ମିଳିଯିବ ମେ ମାସରେ। ଓକେ, ଯଦି ଆପଣ ବିବାହ ଯୋଗ୍ୟ ଆଉ ଖୋଜୁଛନ୍ତି, ତ ଫାଇନାଲି ଆପଣଙ୍କୁ ମିଳିଯିବ ଆପଣଙ୍କ ଜୀବନସାଥୀ। ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ତାଙ୍କ ମ୍ୟାରେଜ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଚାଲୁଥିଲା, ତ ସିଏ ସଲ୍ଭ ହେଇଯିବ ଆଉ ପାର୍ଟନର୍ ସହିତ ବହୁତ କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ ମିଥୁନ ରାଶି। Okay, thank you so much. ଆପଣଙ୍କର ରିବର୍ଥ ହେବ। ଓକେ, କିଛି ଆପଣଙ୍କ ଉପରେ ବନ୍ଧନ ଥିଲା। ଓକେ, ଏଗେନ୍ ଲଭର୍ସ। ଆପଣଙ୍କ ଲାଗୁଥିଲା କି ଆପଣଙ୍କର ପାର୍ଟନର୍ ସହିତ ଆପଣଙ୍କର ପାର୍ଟନର୍ ଆପଣଙ୍କୁ ଧୋକା ଦେଉଛି ଇଏ ବା ମିଛ କହୁଛି, କିଛି ସିକ୍ରେଟ୍ ରଖୁଛନ୍ତି, ତ ଫାଇନାଲି ମିଥୁନ ରାଶି, ସେ ସବୁରୁ ଆପଣ ମୁକ୍ତି ପାଇଯିବେ। ଓକେ, ହୁଏତ ଆପଣ ଫାଇନାଲି ସେ କନେକ୍ସନ୍ର ଦି ଏଣ୍ଡ କରିଦେବେ, ଆପଣ ଆପଣଙ୍କ ଲାଇଫ୍ରେ ଫ୍ରେଶ୍ ନ୍ୟୁ ଷ୍ଟାର୍ଟ କରିବା ପାଇଁ। ଓକେ, ଯଦି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ଚିଟ୍ କରୁଛନ୍ତି, ଆପଣ ଧରିପାରିଲେ, ତ ଫାଇନାଲି ତାଙ୍କୁ ଟାଟା ବାଏ ବାଏ କରିକି ଅଯଥା ଟେନସନ୍ ନ ନେଇକି ଆପଣ ସେ ବନ୍ଧନରୁ ମୁକ୍ତି ହେଇଯିବେ। ନାଇଁ ତ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଓକେ, ତ କେଉଁଠି ନା କେଉଁଠି ଆପଣଙ୍କ ସମ୍ପର୍କକୁ ନେଇକି ଯଦି କିଛି ଥିଲା, ନଜର ଦୋଷ ଥିଲା, ଆପଣଙ୍କର କିଛି ବନ୍ଧନ ତନ୍ତ୍ରବିଦ୍ୟା ହେଇଥିଲା, ସେ ସବୁରୁ ଫାଇନାଲି ଆପଣ ମୁକ୍ତି ପାଇଯିବେ। ଓକେ, ଆଉ ଆପଣଙ୍କୁ କୁହାଯାଉଛି କି ଆପଣ ପାର୍ଟନରକୁ ନିଜ ଆଡ଼ୁ ଧୋକାଧାଡ଼ି କରିବା ପାଇଁ ବିଲକୁଲ ଟ୍ରାଏ କରିବେ ନାହିଁ। ଓକେ, ଆଉ କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ ମେ ମାସରେ। ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଅଛି ମେ ମାସରେ। ଓକେ, ତ କ୍ୟାରିୟରକୁ ନେଇକି କୌଣସି ଡିଷ୍ଟର୍ବାନ୍ସ ଆପଣ ଦେଖିବାକୁ ପାଇବେନି। ଓଭରଅଲ୍ ଶାନ୍ତିର ନିଶ୍ୱାସଟେ ମାରିବେ। ଓକେ ଡିଅର୍, ତ ନିହାତି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.